ହଁ ଫୁଟିବନି ଚିଡ଼ଚିଡ଼ି ଚିଡ଼ଚିଡ଼ି ହବ ମୁହଁଟା ତା ଉପରେ ଆଗରେ ଦେଖେ ନା ହଁ ମୁହଁଟା ଦେଖା ନା ଆଉ ଡିଆସିଲରେ ଲଗେଇ ପାରୁନୁ ୟା ତୁମେ ରାତି ମିଠୁ ତା ମୁହଁଟା ଉପରେ କାହିଁ ଦେଖାଉଛୁ ଛିଟକିବ ମୁହଁର ଆଖିରେ ଦେ ଦେ ଲଗେଇ ଦେ କେବେ ଡିଆସିଲ କାଠି ଲଗେଇଛୁ ବ୍ୟୁଟିଫୁଲ ହଁ ହ୍ୟାପି ବାର୍ଥଡେ ଟୁ ୟୁ ହ୍ୟାପି ବାର୍ଥଡେ ଟୁ ୟୁ ହ୍ୟାପି ବାର୍ଥଡେ ଟୁ ୟୁ ସୋନୁ ଦେ ଦେ ଚୁଟି ପଡ଼ିଯିବ ନହେଲେ ଖୋଇଦେ ଖୋଇଦେ ସମସ୍ତଙ୍କୁ ତୋ ବାବାକୁ ଖୋଇଦେ ନା ସମସ୍ତେ ଖାଅ ମୁଁ ରେକର୍ଡିଂ କରୁଛି ବା ତ ଏକମାତ୍ର ତୋର ସୋନାଲି ମାଉସୀକୁ ଖୋଇଦେ ଟିକେ ଟିକେ ଖାଉନୁ ସମସ୍ତେ ଜନ୍ମଦିନ ତୁ ରଙ୍ଗ କଣ ଦେଖାଉଛୁ ଖା ମ ତାକୁ ଦେ ହେ କିଏ କେତେ ଦିନ ବଞ୍ଚିବ ଏତେ ରାଗରୁ ଶାଗ ଦେ ଦେ ତାକୁ ଖୋଇଦେ ସେ ଖାଇବ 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 ତାକୁ ଦଉନୁ ସେ ଖାଇବ ଖାଉନୁ ବେ ତୁ ସବୁଥିରେ ଆଣ୍ଡୁଆ କାହିଁ କାଟୁଛୁ ସୋନାଲି ହଁ ଫ୍ରିଜରେ ରଖିଦେ କାଲି ଖାଇବୁ ଖାଇବିନି